ଜିଲ୍ଲାସ୍ତରୀୟ ଗୀତାବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ। ପ୍ରଜ୍ଞାନ ମିଶନ ଦ୍ୱାରା ଜଗତସିଂହପୁର ସଦର ମହାକୁମାର ଶିଶୁ ମନ୍ଦିର ଠାରେ ଜିଲ୍ଲାସ୍ତରୀୟ ଶ୍ରୀମଦ୍ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରୀ ବେସରକାରୀ ବିଦ୍ୟାଳୟରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଆଧ୍ୟାତ୍ମିକ ସଭାରେ ଶ୍ରୀଯୁକ୍ତ ବଂଶୀଧର ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବାବା ଓଙ୍କାରାନନ୍ଦ ଗିରି ଆମର ପ୍ରଜ୍ଞାନ ମିଶନରେ ଛାତ୍ରଛାତ୍ରୀମାନଙ୍କୁ ନେଇକି ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତା, ଏହା ପଞ୍ଚମ ବାର୍ଷିକ ଗୀତା ଆବୃତ୍ତି ପ୍ରତିଯୋଗିତା ପିଲାମାନଙ୍କୁ ନେଇକି ହେଉଛନ୍ତି। ଭଗବତ ଗୀତା ହେଉଛନ୍ତି ଗୋଟିଏ ସାର୍ବଭୌମ ଗ୍ରନ୍ଥ ଏବଂ ସାର୍ବଭୌମ ତତ୍ତ୍ୱ ବେଦ ଉପନିଷଦ ଶାସ୍ତ୍ର ସମସ୍ତଙ୍କର ସମାହାର ହେଉଛନ୍ତି ଭଗବତ ଗୀତା। ଏହି ଗୀତା ମା ତାଙ୍କର ବାର୍ତ୍ତା ସବୁ ପିଲାମାନଙ୍କ ଭିତରେ ସମସ୍ତ ହିନ୍ଦୁ ସନାତନ ସଭ୍ୟତାର ଦର୍ଶନ ଶାସ୍ତ୍ର ଯେଉଁଥିରେ ନିହିତ ଅଛି ସେହି ଗ୍ରନ୍ଥ ସେହି ଶାସ୍ତ୍ରକୁ ପିଲାମାନଙ୍କ ପାଖକୁ ନେଇ ଆସିବା, ତାଙ୍କ ଭିତରେ ବିଚାରଗତ ଭାବେ ସଂସ୍କାରଗତ ଭାବେ ଗୀତା ମାତାଙ୍କର ବାଣୀ, ଗୀତା ମାତାଙ୍କର ପ୍ରଦର୍ଶିତ ମାର୍ଗ, ଗୀତା ମାତାଙ୍କର ଭାବଧାରା ପିଲାମାନଙ୍କ ଭିତରେ ଆସିବା, ଏହା ଗୁରୁଜୀଙ୍କର ଗୁରୁଜୀ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀଙ୍କ ବାର୍ତ୍ତା। ଏବଂ ଓଡ଼ିଶାର କୋଣେ ଅନୁକୋଣେ ବହୁଳ ଭାବରେ ପିଲାମାନେ ଭାଗ ନେଇଛନ୍ତି। ଆଜି ଜଗତସିଂହପୁରର ଜିଲ୍ଲାସ୍ତରୀୟ ଏହି ଗୀତା ଆବୃତ୍ତି ପ୍ରତିଯୋଗିତାରେ ଉପସ୍ଥିତ। ମୁଖ୍ୟ ବକ୍ତା ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ। ଭଗବତ ଗୀତା ହେଉଛି ବିଶ୍ୱ ସମ୍ବିଧାନ, ତେଣୁ ବିଶ୍ୱ ସମ୍ବିଧାନ ବିଷୟରେ ସମସ୍ତଙ୍କର ଜ୍ଞାନ ରହିବା ଦରକାର। ଯେମିତି ସମ୍ବିଧାନ ବିଷୟରେ ଜ୍ଞାନ ନ ରହିଲେ ଗୋଟିଏ ସିଟିଜେନ୍ ବା ଗୋଟିଏ ନାଗରିକ ମୂର୍ଖ, ସେହିଭଳି ଆମେ ବିଶ୍ୱ ସମ୍ବିଧାନ ବିଷୟରେ ଆମର ଜ୍ଞାନ ରହିବା ଦରକାର। ପରମ ଗୁରୁଦେବ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ମୂଳଦୁଆକୁ ଯେମିତି ସନ୍ଧାଯାଏ ସେମିତି ଛୋଟ ପିଲାମାନଙ୍କ ପାଖରୁ ଯେଉଁ ଏ ପ୍ରୟାସ ଆରମ୍ଭ କରିଛନ୍ତି, ବଡ଼ମାନଙ୍କ ପାଖରେ ସେ ଆଗରୁ କରିଥିଲେ, ବର୍ତ୍ତମାନ ଯେଉଁ 5 ବର୍ଷ ହେଲା ଆମର ଚାଲିଛି ସେ କାର୍ଯ୍ୟକ୍ରମ, ସେଥିରେ ମୋର ଗୋଟିଏ କଥା ଏତେ ଅଧିକ କହିବାର ଅଛି। ଚାଲ ଆମେ ସମସ୍ତେ ସେ ଘୃତାଗ୍ନିରେ ନିଜକୁ ଆହୁତି ଦେବା, ସେଥିରେ ସ୍ୱାମୀଜୀଙ୍କ ସାଙ୍ଗରେ ହାତରେ ହାତ ମିଶାଇ ଆମ ଘରେ ଆମ ପିଲାଙ୍କୁ କେମିତି ବିଦ୍ୟାଳୟରେ ଆମ ପରିବେଶରେ, ତେଣୁ ଇଏ ଯେଉଁ ଗୀତା ଯଜ୍ଞ କାର୍ଯ୍ୟକ୍ରମ ବର୍ତ୍ତମାନ ଗୁରୁଜୀ ଆରମ୍ଭ କରିଛନ୍ତି ତାକୁ ଆଗକୁ ଆଗେଇ ନେଲେ ଆମ ସମ୍ବିଧାନ ସୁଦୃଢ଼ ହେବ। ସମ୍ମାନିତ ବକ୍ତା କୁଳପତି ନାଇଜର ଡକ୍ଟର ଅଭୟ ନାୟକ, ପ୍ରାକ୍ତନ ଅଧ୍ୟାପକ ଭଗବାନ ଦାସ, ବିଚାରକ ମଣ୍ଡଳୀ ସର୍ବଶ୍ରୀ ସିଦ୍ଧର ଦାସ, ଶିକ୍ଷକ ପ୍ରଭାତ କୁମାର ମିଶ୍ର, ନିରଞ୍ଜନ ବିଶ୍ୱାଳ, ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ, ବାବାଜୀ ଚରଣ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅନୁଷ୍ଠାନର ଜଗତସିଂହପୁର ଜିଲ୍ଲା ସଂଯୋଜକ ପଣ୍ଡିତ ବାସବ କୁମାର ନନ୍ଦ ଓ ସତ୍ୟବ୍ରତ ବିଶ୍ୱାଳ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ମୋର ବନ୍ଧୁ ସତ୍ୟବ୍ରତ ବିଶ୍ୱାଳ, ଆମେ ଦୁଇଜଣ ଯାକ ଏ କାର୍ଯ୍ୟଟି ଅନ୍ୟମାନଙ୍କ ଦ୍ୱାରା ସାହାଯ୍ୟରେ ପରମହଂସ ଗୁରୁଦେବଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମଟି ଆମେ ତୁଲାଉଛୁ। ଏ ବର୍ଷକୁ ନେଇକି ଆମର 5 ବର୍ଷ ହେଲା, ବିଭିନ୍ନ ସ୍କୁଲରେ ପହଞ୍ଚି ଛୋଟ ଛୋଟ ପିଲାମାନେ କେମିତି ଗୀତା ପଢ଼ିପାରିବେ, ଗୀତାର ଧର୍ମର ସନାତନ ଧର୍ମର ମୂଳଦୁଆ ସ୍ଥାପନ ହୋଇପାରିବ ଆମ ଗୁରୁଜୀଙ୍କର ସେଇଟା ହେଲା ଲକ୍ଷ୍ୟ। ପ୍ରତ୍ୟେକ ଘରେ ପ୍ରତ୍ୟେକ ବିଦ୍ୟାଳୟରେ ଗୀତା ପଢ଼ା ହେଉ, ଏହା ତାଙ୍କର ମୂଳ ଲକ୍ଷ୍ୟ। ଗୀତା ପଢ଼ିବା ଦ୍ୱାରା ଆମର 3ଟି ଜିନିଷ, ରାମ ଗଙ୍ଗା କା ପାଣି, ରାମାୟଣ କାହାଣୀ, ଗୀତା ବାଣୀ, ଇଏ ଗୁଡ଼ିକ ସକାଶେ ଭାରତବର୍ଷ ଆଜି ସବୁ ଜାଗା ସବୁ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ଲାଭ କରିଛି। ତେଣୁ ଏ 3ଟି ଜିନିଷର ପ୍ରଚାର ପ୍ରସାର ଯେତେ ମାତ୍ରାରେ ଚାଲିବ, ଗୀତା ମାତାଙ୍କର ପ୍ରଚାର ପ୍ରସାର ଚାଲିବ, ନିଶ୍ଚିନ୍ତ ଭାବରେ ଆମର ସନାତନ ଧର୍ମ ଉଜ୍ଜୀବିତ ହେବ। ଭାରତୀୟ ସଂସ୍କୃତି ପ୍ରତି ଲୋକମାନେ ବିମୁଖ ହେଉଛନ୍ତି। ପ୍ରଜ୍ଞାନ ମିଶନ ତରଫରୁ ପ୍ରଜ୍ଞାନଜୀ ମହାରାଜ ପରମହଂସ ପ୍ରଜ୍ଞାନଜୀ ମହାରାଜ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାଫଳରେ ଗୀତା ସ୍ୱଳ୍ପଶାସ୍ତ୍ର ହେଲେ ମଧ୍ୟ ଆଧିରେ ସବୁ ବେଦ ଉପନିଷଦର ସବୁ କଥା ନିହିତ ଅଛି, ଯାହାକୁ ପଢ଼ିଲେ ଆମେ ସମସ୍ତ ସମାଧାନ କରିପାରିବା। ସେଥିପାଇଁ ରାଜ୍ୟସ୍ତର ପର୍ଯ୍ୟନ୍ତ ସେ ପ୍ରତିଯୋଗିତା କରୁଛନ୍ତି। ପିଲାମାନେ ପ୍ରାଥମିକ ସ୍ତର ଠାରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଗୀତା ପଢ଼ନ୍ତୁ, ତାକୁ ବୁଝନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ ଏବଂ କାମରେ ଲଗନ୍ତୁ, ଏହା ହିଁ ପ୍ରଜ୍ଞାନ ମିଶନର କାମନା। ତିର୍ତ୍ତୋଲ ଇପିଏରୁ ଶିବଚ୍ଛ ପାଣିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।